ଭାରତୀୟ ଜନତା ପାର୍ଟି ଦଳର ଉପନେତା ମୋହନ ବାବୁ ମଧ୍ୟ କିଛି ଟିପ୍ପଣୀ ଦେଉଥିଲେ। ମୁଁ ଆପଣଙ୍କ ଜରିଆରେ ବିନମ୍ରତା ସହ ପଚାରିବାକୁ ଚାହୁଁଛି, ଯେତକ ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏ ଅଛନ୍ତି ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାଙ୍କ କନ୍ଷ୍ଟିଚୁଏନ୍ସିକୁ ଗଲା ପରେ ବା ତାଙ୍କ ଜିଲ୍ଲାକୁ ଗଲା ପରେ ଅଞ୍ଚଳର ସମସ୍ୟା ସମାଧାନ ହୋଇଛି କି ନାହିଁ। ମୋ ପାଖରେ ପ୍ରାପ୍ତ ଖବର ଅନୁଯାୟୀ ପ୍ରାୟତଃ ଲୋକଙ୍କ ମତ ହେଉଛି, ବିରୋଧୀ ଦଳ ଲୋକଙ୍କ ମତ ହେଉଛି, ଯାହା ହେଉ ବହୁତ ଦିନ କାମ ପଡ଼ିଥିଲା, ହୋଇପାରୁନଥିଲା, କାମ ହୋଇଗଲା, କିନ୍ତୁ ଯେହେତୁ ଆମେ ଅଲଗା ଦଳରେ ଅଛୁ କହିବାଟା ସମ୍ମୁଖୀନ ନୁହେଁ, ଯେହେତୁ ରାଜନୀତିକ କଥାଟା ଅଛି। ତା ଦେହରେ ବି ଯଦି ମାନ୍ୟବର ବିଧାୟକମାନେ ନିଜେ ହୃଦୟଙ୍ଗମ କରୁନାହାନ୍ତି ତାହେଲେ ସେ ସ୍ୱଷ୍ଟ କହିଦିଅନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀ କାମ ଦରକାର। ସର୍ବଶେଷରେ କଥାଟା କ'ଣ, ଆମେ କାହା ପାଇଁ ଏଠି ଆଇଛୁ, ଲୋକଙ୍କର ଉନ୍ନତି ପାଇଁ ଆଇଛୁ, ଲୋକଙ୍କ ସୁବିଧା ପାଇଁ ଆସୁଛୁ, ଯେଝା ଅଞ୍ଚଳର ପ୍ରଗତି ପାଇଁ ଆସୁଛୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯେଉଁଟାକି ଆମର ସରକାରଙ୍କର 5G ଟ୍ରାନ୍ସଫର୍ମେସନ୍ ଗୋଟେ ଅଭିନବ ଉପାୟ କି ସର୍ବୋଚ୍ଚ ଦପ୍ତର ଲୋକଙ୍କ ପାଖକୁ ଯିବେ, ତା ଦ୍ୱାରା ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ। ମୁଁ ମଧ୍ୟ 4 ଥର ବିଧାୟକ, ଅନେକ କାମ ଅଛି ଯେଉଁଟା ଆମେ ବି ବହୁତ ଚେଷ୍ଟା କଲେ ହୁଏ ନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଇଣ୍ଟରଭ୍ୟୁ କରେ ସେ କାମ ତ୍ୱରାନ୍ୱିତ ହେବାର ଆଶାଟା ବଢ଼ିଯାଏ, ଲୋକଙ୍କ ମଧ୍ୟରେ ମଧ୍ୟ ବିଶ୍ୱାସଟା ସଞ୍ଚାର ହୁଏ। ତ ଜନସାଧାରଣଙ୍କ ପାଇଁ କାମ ନିର୍ବାଚନ ମଣ୍ଡଳୀ ୱାଇଜ୍ ବିଭିନ୍ନ ପ୍ରକଳ୍ପର ଯେଉଁଟା ଦୀର୍ଘଦିନ ହେଲା ହୋଇପାରୁନଥିଲା ତା'ର କାମ ସମ୍ପୂର୍ଣ୍ଣ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶାର ହିତ ବା ଓଡ଼ିଶା ଜନସାଧାରଣଙ୍କ ହିତରେ ଏ କାର୍ଯ୍ୟ, ତାକୁ ସମାଲୋଚନା କରିବାର କୌଣସି ଯଥାର୍ଥ ମତ ଦେଖାଯାଉନାହିଁ।